ଭାରତରେ ଶହ ଶହ ପ୍ରାଚୀନ ଚମତ୍କାରୀ ମନ୍ଦିର ରହିଛି ଯାହା ଅପ୍ରତିମ ନିର୍ମାଣ ଏବଂ ସୁନ୍ଦର ଭାବରେ ଖୋଦିତ ହୋଇଛି। ସେଥି ମଧ୍ୟରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟତମ ରହସ୍ୟମୟ ମନ୍ଦିର। କୋଣାର୍କ ମନ୍ଦିର ସହ ଜଡ଼ିତ ଏଭଳି ଅନେକ ରହସ୍ୟ ରହିଛି ଯାହାର ଉତ୍ତର ଆଜି ମଧ୍ୟ ଖୋଜି ବାହାର କରାଯାଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଶହ ଶହ ବର୍ଷ ପୂର୍ବରୁ କିଭଳି କୋଣାର୍କ ମନ୍ଦିର ନିର୍ମାଣ ହୋଇଥାନ୍ତା ଏବଂ ଗତ 118 ବର୍ଷ ଧରି କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିବାର କାରଣ କ'ଣ? ଆଜି ଆମେ ମନ୍ଦିର ବିଷୟରେ ଏହି ରହସ୍ୟମୟ ତତ୍ତ୍ୱ ବିଷୟରେ ଜାଣିବା। କୋଣାର୍କ ମନ୍ଦିର ଭାରତର ଓଡ଼ିଶା ରାଜ୍ୟର ପୁରୀ ସହରଠାରୁ 35 କିଲୋମିଟର ଦୂରରେ କୋଣାର୍କ ନାମକ ଏକ ସହର ଭିତରେ ଅବସ୍ଥିତ। କୋଣାର୍କ ମନ୍ଦିର 1250 ବିସିରେ ପୂର୍ବ ଗଙ୍ଗ ରାଜା ବଂଶର ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିରକୁ ରାଜା ନରସିଂହ ଦେବ ଭଗବାନ ସୂର୍ଯ୍ୟ ଦେବଙ୍କୁ ସମର୍ପିତ କରି ନିର୍ମାଣ କରିଥିଲେ। ଓଡ଼ିଶା ରାଜ୍ୟର ପବିତ୍ର ପୁରୀ ସହର ନିକଟରେ ଅବସ୍ଥିତ କୋଣାର୍କର ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ଏବଂ ଏହା ସୂର୍ଯ୍ୟ ଦେବତାଙ୍କ ରଥ ଆକାରରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ଭାରତର ମଧ୍ୟଯୁଗ ସ୍ଥାପତ୍ୟରେ ଏକ ଅନନ୍ୟ ଉଦାହରଣ। ସୂର୍ଯ୍ୟ ମନ୍ଦିର ପଥରର ଅଦ୍ଭୁତ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାପତ୍ୟ ମଧ୍ୟ ଏମିତି ଯେ ସକାଳର ପ୍ରଥମ କିରଣ ସିଧା ମନ୍ଦିରର ପ୍ରବେଶ ଦ୍ୱାରରେ ପଡ଼ିଥାଏ, ଯାହା ଦେଖିବା ପରେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗେ। କୋଣାର୍କ ମନ୍ଦିର ବନ୍ଦ ହେବାର କାରଣ ହେଉଛି 19 ଶତାବ୍ଦୀର ଶେଷ ସୁଦ୍ଧା ଏହି ମନ୍ଦିରର ଶେଷ ପେଭିଲିୟନ ମଧ୍ୟ ଦୁର୍ବଳ ହୋଇ ପତନର ପଥରେ ପହଞ୍ଚିଥିଲା ଏବଂ ଏହାକୁ ପତନରୁ ରକ୍ଷା କରିବା ପାଇଁ 1901 ମସିହାରେ ଗଭର୍ଣ୍ଣର ଜନ୍ ଉଡବର୍ନ ବାଲିରେ କବାଟ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡିଓଟିକୁ ପସନ୍ଦ କରିଲେ ତେବେ ଭିଡିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଚାହାନ୍ତି ଯେ ମୁଁ ଏହିପରି ଅଧିକ ଭିଡିଓ ପ୍ରସ୍ତୁତ କରେ ତେବେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।